भगवते वासुदेवाय। ओम नमो भगवते गुरुदेवाय। वसुदेवं सुतं देवं कंसचाणूरमर्दनम् देवकी परमानंदं कृष्णं वंदे जगद्गुरु। हे गोपाल कहे कृपा जल निधे, हे सिंधु कन्यापते, हे कंसांत कहे गजेंद्र करुणा पारिणो, हे माधव हे रामानुज, हे जगत्रय गुरु, हे पुंडरीकाक्ष मा, हे गोपी जननाथ पालय परम जनामि न त्वं विना। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। हरे मुरारे मधुकैट भारे, गोविंद गोपाल मुकुंद सूरे। हरे मुरारे मधुकैट भारे, गोविंद गोपाल मुकुंद सौरे। जगेश नारायण कृष्ण विष्णु तीराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। निराश्रय मां जगदीश रक्ष, निराश्रय मां जगदीश रक्ष। निराश्रय मां जगदीश रक्ष, निराश्रय मां जगदीश रक्ष। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। परमाराध्य परम प्रेममय चिन्मय चिदिघन चिदानंद रूपी प्रात स्मरणीय मोर गुरुदेव विश्वप्रेमी बलियांकर अभय चरणारविंद्रे सेवक प्रणाम निवेदन करुच्छी। तत्सहित जगतर नाथ जगन्नाथ प्रभु बलदेव महामयी सुभद्रा देवी प्रभु सुदर्शन चतुर्धामूर्तिंक सेवक प्रणाम निवेदन करुच्छी। अगणित श्रोताबंधु मानू ये सेवक आपण मानू ए सेवक जन पुत्र भाव आपण मानू पितामाता स्वरूप प्रणाम निवेदन करुच्ची। गोटे गीतटे सेवक निजे लिखि जितेबले गुरुदेव शरीर असुस्थ थिला से सेवक गोटे गीतटे निजे लिखि से गीतटी थी गोटे कथा निज मनर भाव को परिप्रकाश करने गीत भाव लिखि। सरी जाए दिन पाही जाए राती, जीवन रहासीना अभुला स्मृति। सरी जाए दिन पाही जाए राती, जीवन रहे
ସ୍ମୃତି ସରି ଯାଏ ଦିନ ଥରେ ଗାଇ ଯିବା ଥରେ ଶୁଣି ଯିବା ଥରେ ଗାଇ ଯିବା ଥରେ ଶୁଣି ଯିବା ଗୁରୁ କଥା ମୃତ ଅନନ୍ତ କୀର୍ତ୍ତି ସରି ଯାଏ ଦିନ ପାହି ଯାଏ ରାତି ଜୀବନର ଏହା ସିନା ଅଭୁଲା ସ୍ମୃତି ସରି ଯାଏ ଦିନ ଦିନ ଆମର ସରିଯାଉଛି। ଏଠି ପ୍ରତିଟି ମନୁଷ୍ୟ ଏଠି ଗୋପାଳର ଦିନ ମଧ୍ୟ ସରିଯାଉଛି। ଦିନ ସରିଯାଉଛି, ରାତି ପାହିଯାଉଛି। ସରିଯାଏ ଦିନ ପାହିଯାଏ ରାତି ଜୀବନର ଏହା ସିନା ଅଭୁଲା ସ୍ମୃତି। ଜୀବନରେ ଆମେ ଏ ସେବକ ଯେ କେତେ ଦିନ କହି ଆଇଲା ଇଏ ସ୍ମୃତି ଆଉ ଆସିବନି, ସେ ବୟସ ମୋର ଆଉ ଆସିବନି, ସେଇ ରୂପ ବି ଆସିବ ନାହିଁ, ସେ କଥା ବି ଯଦି ଆସିବ ତାହେଲେ ସେଇଭଳି ଆସିବ ନାହିଁ। ଇଏ ହେଉଛି ଗୋଟେ ଗୋଟେ ସ୍ମୃତି। ତେଣୁକରି ଏ ସ୍ମୃତିକୁ ଜୀବନରେ ମନେ ରଖିବା ପାଇଁ ହେଲେ ତୁମେ ଥରେ ଗାଇଯାଅ, ଥରେ କହିଯାଅ, କ'ଣ ନା ଗୁରୁଙ୍କର କୀର୍ତ୍ତି। ଜୀବନରେ ଆମେ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛେ, କିମ୍ବା ଆମେ ଘରେ ଭାଗବତ ଟିକେ ପଢ଼ୁଛେ, କିମ୍ବା ଆମ ଇଷ୍ଟଙ୍କର କାର୍ଯ୍ୟ ଟିକେ କରୁଛେ, ଗୁରୁଜନଙ୍କର ସେବା କରୁଛେ, ଇଏ ହେଉଛି ଗୋଟିଏ ଗୋଟିଏ ମୁହୂର୍ତ୍ତର ଗୋଟିଏ ଗୋଟିଏ ସ୍ମୃତି। ଆମେ ଆମ ଜୀବନରେ ଆମ ସ୍ମୃତିକୁ ହଜେଇବାନି। ତେଣୁ ଏଇ ସ୍ମୃତିକୁ ଆଜି ଗୋପୀମାନେ, ଗୋପାଳମାନେ ଗୋପପୁରରେ ସେ ଗୋପାଳଙ୍କର ଲୀଳାକୁ ମନେ ପକାଉଛନ୍ତି। କାହିଁକି ନା ସମସ୍ତେ ତାଙ୍କୁ ଡାକୁଥିଲେ, କାରଣ ଗୋପାଳ ଡାକୁଥିଲେ, ଗୋପାଳନ କରୁଥିଲେ ବୋଲି କୃଷ୍ଣ ତାଙ୍କୁ ଗୋପାଳ ଡାକୁଥିଲେ କୃଷ୍ଣଙ୍କୁ। ଏ କୃଷ୍ଣଙ୍କ ସହିତ ଯେଉଁ ସମ୍ବନ୍ଧ ସୃଷ୍ଟି ହେଇଥିଲା, ଯେଉଁ ଭାବ ସୃଷ୍ଟି ହେଇଥିଲା, ଜୀବନର ଏହା ସିନା ଅଭୁଲା ସ୍ମୃତି। ଏ ସ୍ମୃତି, ଏ ଅଭୁଲା ସ୍ମୃତିକୁ ଭୁଲି ହେବ ନାହିଁ। ଏ ଅଭୁଲା ସ୍ମୃତିକୁ ଗୋପୀ ଗୋପାଳ ମାନେ ଭୁଲି ପାରୁନାହାନ୍ତି, ମନେ ପକାଉଛନ୍ତି। କୃଷ୍ଣ ଚାଲିଯିବେ, ଆଶ୍ଚର୍ଯ୍ୟ ହେଉଛି ଗୋଟେ, ଆମେ ତ ଗୋଟେ କଥା କ'ଣ ହେଲା ଚାଲିଗଲା ସି, ଆମେ ଆଶ୍ଚର୍ଯ୍ୟ ହେଉଛି ଗୋଟେ ବିସ୍ମିତ ଯା ନୁହଁ। ତ ସେଇଭଳି କଥା ଯେତେବେଳେ ଆମେ ଆମ ଜୀବନରେ ଶୁଣନ୍ତି ଆମକୁ ସେଇଭଳି ଲାଗେ। ସେଇଥିପାଇଁ ଗୋପୀ ଗୋପାଳ ମାନେ କହୁଛନ୍ତି କେମିତି ବଞ୍ଚିବା ଲୋ, ଇଏ କୃଷ୍ଣ ଗୋପପୁରରୁ ମଥୁରାକୁ ଚାଲିଯିବ, ଆମେ ତା ବିନା ଏ ଗୋପପୁର ଶୂନ୍ୟ ହବ, ଏ ଗୋପପୁରରେ ଆମେ କେମିତି ବଞ୍ଚିବା, କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। ଇଏ ଜୀବନ ନିଶ୍ୱାସ, ନିଶ୍ୱାସ ହେଉଛି ଆମର ଜୀବନ। ଆମେ ନିଶ୍ୱାସ ମାଧ୍ୟମରେ ଆମେ ପ୍ରତିକ୍ଷଣରେ ମନ୍ତ୍ର ନଉଛେ, ଯାଉଛି ଆସୁଛି। କହି କାତରେ କମ୍ପେ କାଏ ମୂର୍ଛିତେ ପଡ଼ିଲେ ଥକାଏ। ଆଗରୁ ଯେତେବେଳେ ବାପ ଘରୁ, ଯେତେବେଳେ ଝିଅମାନେ ଯେତେବେଳେ ବାପ ଘରୁ ଶାଶୁ ଘରୁ ଯାଉଥିଲେ, କାନ୍ଦିକି ମୂର୍ଛା ପଡ଼ିଯାଉଥିଲେ, ମନ ଦୁଃଖ କରୁଥିଲେ, ମୂର୍ଛା ପଡ଼ିଯାଉଥିଲେ, କାନ୍ଦରେ ସମୟ ସରୁଣା ହେଲେ କାନ୍ଦ କାନ୍ଦ ମୂର୍ଛା ପଡ଼ିଯାଉଥିଲେ। ଏଠି ଭଗବାନ କୃଷ୍ଣଙ୍କ ବିନା ଏଠି ମୂର୍ଛା ପଡ଼ିଯାଉଛନ୍ତି। ବର୍ତ୍ତମାନ ଆଉ ମୂର୍ଛା ପଡ଼ା ନାହିଁ। କାଲି ଜଣେ ଭାଇ ମୋତେ ଫୋନ୍ କରିଥିଲେ, ହେଲେ ଗୋପାଳ ଭାଇ ଆପଣ ଗୋଟେ କଥା କହିଥାନ୍ତି, କିନ୍ତୁ କ'ଣ କହୁନାହାନ୍ତି, ନା ବଡ଼ ଦୁଃଖର ଅଛି। ମୁଁ କ'ଣ ହେଲା ତୁମେ କୁହ, ନା ଆପଣଙ୍କୁ କହିଲେ ମୋତେ ଟିକେ ହାଲକା ଲାଗିବ। ମୁଁ କୁହ କ'ଣ ହେଇଛି, ନା ଗୋପାଳ ଭାଇ ମୁଁ ଜାଣିନି ମୋ ଭଉଣୀ ଆଉ ଜଣଙ୍କୁ ବିବାହ କରିଛି, କୋର୍ଟ ମ୍ୟାରେଜ୍ କରିଦେଇଛି। ଆପଣ ନିଜେ କହିଲେ, ମୁଁ କ'ଣ ମୋ ଭଉଣୀକି ବିବାହ କରେଇନଥାନ୍ତି, ଯଦି ସେ ଭଲ ପାଉଥିଲା ମୋତେ କ'ଣ କହିଥିଲେ, କ'ଣ ହେଇନଥାନ୍ତା। ଛଳନା ତ ଛଳନା, ପୁଣି କପଟତା ତା ସହିତ ରହିଲା।
ପ୍ରିୟ ସଜ୍ଜନ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଭାଇଟି ମୋତେ କହୁଛନ୍ତି ଯେ ମୁଁ ସକାଳଠୁ ଆଜି ରାତି ହେଇଗଲାଣି ଗୋପାଳ ଭାଇ, ମୁଁ କାନ୍ଦୁଛି ଖାଲି ସକାଳଠାରୁ ରାତି ପର୍ଯ୍ୟନ୍ତ କାନ୍ଦୁଛି, ମୁଁ ଘରୁ ବାହାରି ପାରୁନି, ବସି କାନ୍ଦୁଛି। ଏଇଥିପାଇଁ ଦୁଃଖ ଲାଗୁଛି, ଯାହା ସହିତ ମୁଁ ଛୋଟବେଳେ ଧୂଳିବାଲି ଖେଳ ଖେଳିଥିଲି, ଯେଉଁ ଭଉଣୀକୁ ମୁଁ କାଖିକି ନେଲାବେଳେ ଆନନ୍ଦ ପାଉଥିଲି, ଆମେ ସାଙ୍ଗରେ ଖାଇଲା ବେଳେ ଝଗଡ଼ା କରୁ, ମୁଁ ସେଇ କଥା ଭାବୁଛି। ତେବେ ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ କେଉଁଠି ଅଭାବ ରହିଗଲା? ଜଣଙ୍କର 25 ଦିନର ସମ୍ପର୍କକୁ ଦେଖିକି ସିଏ 25 ବର୍ଷ ମିଶିଥିବା ଗୋଟେ ଭାଇ ସହିତ ସେ ସମ୍ପର୍କକୁ କେମିତି ଭୁଲି ପାରିଲା ଭାଇ? ଆଜିର ସମସ୍ୟା, ଆଜିର ସମାଜ ଭିତରେ ଇଏ ସବୁ ଗୋଟିଏ ଗୋଟିଏ ବଡ଼ ବଡ଼ ସମସ୍ୟା ହେଇଯାଇଛି, ଯାହା ଭାବି ନାହିଁ ଜଣେ, ତାହା ଯେତେବେଳେ ତା ଆଗରେ ଘଟିଯାଉଛି ସେତେବେଳେ ସେ ଦୁଃଖ ପ୍ରକାଶ କରୁଛି। ହଁ, ଭଲ ପାଇବା କିଛି ଖରାପ ନୁହଁ, ପ୍ରେମ କିଛି ଖରାପ ନୁହଁ, କିନ୍ତୁ ସେ ଭଲ ପାଇବା, ସେ ପ୍ରେମ ପ୍ରେମ ଯୁକ୍ତ ହେବା ଦରକାର। ସେ କାମଯୁକ୍ତ ନୁହଁ, ପ୍ରେମଯୁକ୍ତ ହେବା ଦରକାର। ସେ ଯୋଉଠି ତ୍ୟାଗ ନାହିଁ ସେଠି ପ୍ରେମର କୌଣସି ବିକାଶ ମଧ୍ୟ ନାହିଁ, ପ୍ରେମର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏଠି କୃଷ୍ଣଙ୍କୁ ସମସ୍ତେ ମନେ ପକାଉଛନ୍ତି, କାହିଁକି କୃଷ୍ଣଙ୍କର ତ୍ୟାଗ ରହିଛି ଗୋପୀ ଗୋପାଳଙ୍କ ପ୍ରତି। ଏଠି ଯେ କୃଷ୍ଣ ଯେତେବେଳେ କାର୍ଯ୍ୟ କରିବା ପାଇଁ ମଥୁରାକୁ ଯିବେ, ଆମେ ଯେଉଁ ରାଧାଙ୍କର ନାମ ସବୁବେଳେ ନେଉଛେ, ତାଙ୍କୁ ରାଧା ଅଟକେଇଛନ୍ତି, ନା ତମେ ଯାଅ ନା, ତାଙ୍କୁ ଆହୁରି ଇନସ୍ପାୟର କରୁ, ତାଙ୍କୁ ଆହୁରି ମୋଟିଭେଟ୍ କରିଛନ୍ତି, ନା ତମେ ଯାଅ, ତମେ ଭଲ କାମ କର, ସମାଜ ପାଇଁ କିଛି କାମ କର, ସମାଜରେ କିଛି ହିତକର କାର୍ଯ୍ୟ କର ତମେ। ଏଠି ଭଲ ପାଇବାର ଉଦ୍ଦେଶ୍ୟ ଆମେ କ'ଣ ଭାବୁଛେ? ଆମେ ଅନେକକୁ କନ୍ଦେଇକି ସମାଜ ଭିତରେ କିଛି କୁସଂସ୍କାରକୁ ବାଣ୍ଟିକି ଆମେ ଭାବୁଛୁ ଆମେ ଗୋଟେ ପ୍ରେମ କଲେ। ନା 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 ନା, ପ୍ରେମ ହେଉଛି ତାହା ଯାହା ଅନ୍ୟକୁ ବଞ୍ଚାଏ, ପ୍ରେମ ଅନ୍ୟକୁ ମାରେନି, ଅନ୍ୟକୁ ବଞ୍ଚିବା ହେଉଛି ବାସ୍ତବରେ ପ୍ରେମ। ଯଦି ଆମେ ଏ ସମାଜ ପାଇଁ କିଛି ତ୍ୟାଗ କରିବା, ସମାଜ ଆମଠାରୁ କିଛି ଶିଖିବ। ମୁଁ ଏ କଥା ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ କୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ। ସେ କୃଷ୍ଣଙ୍କର କଥା ଏ ସେବକ କହୁଛି, ଯେ ପ୍ରେମର ପ୍ରତୀକ ସେ କୃଷ୍ଣ କ'ଣ କହୁଛନ୍ତି, କ'ଣ ତାଙ୍କର ଭକ୍ତମାନେ କ'ଣ କହୁଛନ୍ତି, ଖାଲି ଆମେ କହୁନି ସିଏ କ'ଣ କହୁଛନ୍ତି। ଶିଶିରେ ଯେହ୍ନେ ପଦ୍ମବନ କ୍ଷଣ କେହୁଦହନ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ତାହାର ମୁଖ ଗଲା ସୁଖୀ କେହୁ ବୁଝିଲେ ବିନି ଆଖି, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ କହୁଛନ୍ତି ଯେ ଶିଶିରେ ଯେନେ ପଦ୍ମବନ, ଶିଶିରରେ ପଦ୍ମବନ ଯେମିତି କ୍ଷଣକ ହୁଏ ଦହନ, କାହାର ମୁଖ ଗଲା ସୁଖୀ, ସମସ୍ତଙ୍କର ମୁହଁ କ'ଣ ଶୁଖିଯାଉଛି। ଆମର କର୍ମଟା ଏମିତି ହେବା ଦରକାର ଯେମିତି ସମସ୍ତେ ହସିବା ଦରକାର, ସମସ୍ତେ ଆନନ୍ଦିତ ହେବା ଦରକାର। ମୋ ପୁଅ ଗୋଟେ ଭଲ କାମ କରିଛି, ମୋ ଝିଅ ଗୋଟେ ଭଲ କାମ କରିଛି, ଆମର ଏମିତି କାର୍ଯ୍ୟ ହେବା ଦରକାର ଆମ ବାପା ମାଆଙ୍କର ମୁହଁ ଶୁଖିଯିବ। ଏ ସେବକ ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହିବ, ଗୋଟିଏ ସନ୍ତାନ ଜନ୍ମ ହେବା ବେଳେ, ଗୋଟେ ଝିଅଟିଏ ଯେତେବେଳେ ଜନ୍ମ ହୁଏ କିମ୍ବା ଗୋଟେ ପୁଅଟିଏ ଜନ୍ମ ହୁଏ, ସେତେବେଳେ ତାଙ୍କର ବାପା ମା ତାଙ୍କ ପାଇଁ ସବୁବେଳେ ଚିନ୍ତନ କରନ୍ତି, ଝିଅ ପାଇଁ ଚିନ୍ତନ କରନ୍ତି, ଝିଅଟା କେମିତି ପାଠ ପଢ଼ିବ, ଭଲ ପାଠ ପଢ଼ିବ, ଭଲ ଘରକୁ ଯିବ, ସବୁବେଳେ ଚିନ୍ତନ କରନ୍ତି। ପୁଅଟି ପାଇଁ ଚିନ୍ତନ କରନ୍ତି, ପୁଅଟା କେମିତି ଭଲ ପାଠ ପଢ଼ିବ, ଭଲ ମଣିଷଟି ହେବ, ବଡ଼ ମଣିଷଟି ହେବ, ଚିନ୍ତନ କରନ୍ତି।
ଯଦି ପରିବାର ଭିତରେ ଅଭାବ ପଡ଼ିଯାଇଛି, ଯଦି ବାପା ଚାଲିଯାଇଛି କିମ୍ବା ଯଦି ମା ଚାଲିଯାଇଛି, ତେଣୁ ସେଇ ମଣିଷକୁ ସେଇ ଛୁଆଟିକୁ ମଣିଷ କରିବା ପାଇଁ କେତେ କଠିନ ପରିଶ୍ରମ କରିବା ପାଇଁ ପଡ଼େ, ଏବଂ କେତେ ଘର ବୁଲିକି ଅନ୍ୟଠାରୁ କେତେ ନିନ୍ଦା ଅପବାଦ ଶୁଣିକି ଗୋଟେ ଛୁଆକୁ ମଣିଷ କରାଯାଏ। ତ ଏହି ଅପବାଦକୁ ଆମେ ଯେତେବେଳେ ଆମକୁ ସୁଖ ମିଳୁଛି, ଆମକୁ ଆନନ୍ଦ ମିଳୁଛି, ଆମେ ସେତେବେଳେ ଆମ ପାଇଁ ତ୍ୟାଗ କରିଥିବା ମଣିଷର କଥାକୁ ଆମେ ଭୁଲି ଯାଉଛି। ଭାବରେ ଭାଗବତ ପରା, ଭାବ ଆଗେ ରହିବ। ଯେଉଁଠି ଭାବଟା ନ ରହିବ, ଯଦି ଭାବ ନ ରହିବା ଆପଣଙ୍କ ସହିତ ମୋର ପରିବାର ଭାବ ନ ରହିବ, ତାହେଲେ ଭାଗବତ ମୋର ସଫଳ କେମିତି ହବ? ଏଠି କ'ଣ ହେଲା? ଏଠି ସେଇ କଥା ହେଲା, ଏଠି ପିତାମାତାଙ୍କର କର୍ତ୍ତବ୍ୟ ମଧ୍ୟ ରହିବ। ପିଲାମାନଙ୍କ ସହିତ ଅଧିକ ସମୟ ଦେବେ, ପିଲାମାନଙ୍କୁ ସମାଜର ପ୍ରତିଟି ଦିଗ ପ୍ରତି ସଚେତନ କରେଇବେ, ତାକୁ ଲକ୍ଷ୍ୟ ଉଦ୍ଦେଶ୍ୟ ଗତକାଲି ଯେଉଁ କଥା କହିଥିଲି ସେ କଥା ମଧ୍ୟ କହିବେ, ତାଙ୍କୁ ବାରମ୍ବାର ତାଙ୍କୁ ଚିନ୍ତନକୁ ବୃଦ୍ଧି କରେଇବେ। ଗୋଟିଏ କଥା କହିକି, ତୋ ଦ୍ୱାରା ସମାଜର କ'ଣ ହିତ ହେଇପାରିବ, ଏ ସମାଜକୁ ଆସିଛୁ, ମୁଁ ନିତ୍ୟ ନୁହଁ କିମ୍ବା ତୁ ବି ମଧ୍ୟ ନିତ୍ୟ ନୁହଁ, ଆମକୁ ଦିନେ ସଂସାରକୁ ଛାଡ଼ିକି ଯିବା ପାଇଁ ପଡ଼ିବ, କିନ୍ତୁ ଗଲାବେଳେ ଏ ସଂସାର ହାଟରୁ ବ୍ୟାଗରୁ କ'ଣ, ବ୍ୟାଗରେ କ'ଣ ନେଇକି ଯିବ ସେଟା ଚିନ୍ତନ କର। ଆମେ ହାଟକୁ ଯାଆନ୍ତି କ'ଣ ଆଣନ୍ତି, ଖରାପ ଜିନିଷ କ'ଣ ନେଇକି ଆଣନ୍ତି, ଭଲ ପନିପରିବା ନେଇକି ଯାଆନ୍ତି। ଏ ସଂସାର ଭିତରୁ କିନ୍ତୁ ଗଲାବେଳକୁ ଭଲ କିଛି ନେଇକି ଯିବା, ସେଇ କଥା ଆମେ ଚିନ୍ତନ କରିବା, କିଛି ଭଲ କଥାକୁ ନେଇକି ଯିବା। ସମସ୍ତଙ୍କ ଭିତରେ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ଅହଙ୍କାର ଅଛି, ମଦ ଅଛି, ସବୁ ଅଛି। ଏଠି ମୁଁ ଭାଗବତ କହୁଛି, ମୋ ଭିତରେ ବି ଅଛି, ଅହଙ୍କାର ନଥିବ କି ଥିବ, ଲୋଭ ନଥିବ ଥିବ, ସବୁ ଅଛି ମୋ ଭିତରେ। କିନ୍ତୁ ଏ ସେବକ ଗୋଟିଏ କଥା କହୁଛି, ଅଯଥା ଲଗେଇ ଦିଅ। ଯେତେବେଳେ ଅଯଥା ଜିନିଷ ଆସିକି ଆମ ଭିତରେ ପ୍ରବେଶ କରିବ, ସେତେବେଳେ ଆମ ସହିତ ଆମ ସମାଜକୁ ମଧ୍ୟ ନଷ୍ଟ କରିଦେବ। ନା, ଆଉ ଗୋଟେ କଥା ହେଲା କ'ଣ, ଯଦି ଜଣେ ପଡ଼ିଶା ଘରର ଦୁଃଖ ପଡ଼ିଛି, ଆଉ ଜଣେ ଆସିକି ତ ଜାଣିଶୁଣି କହିବ, ଆଲୋ କ'ଣ କିଲୋ ତୋ ଝିଅ କୁଆଡ଼େ ଯାଇଛି, କ'ଣ ଦେଖା ନାହିଁ, ଜାଣିଥିବ ସିଏ, ଆଲୋ ତୋ ପୁଅ କ'ଣ ଦେଖା ନାହିଁ କୁଆଡ଼େ ଯାଇଛି କି, ସେ ଜାଣିଥିବେ। ମାନେ ଯେଉଁ କୁହନ୍ତି ଗୋଟେ ଓଡ଼ିଆ ଲୋକ କଥାରେ, କଟା ଘାରେ ଚୂନ ଦିଏବା। ଏଠି ଆମେ କ'ଣ କରୁ ନା, ଜଣେ ଦୁଃଖରେ, ଜଣେ ଦୁଃଖ ପରିସ୍ଥିତି ଅଛି, ଆମେ ତାକୁ ବୁଝେଇବା କିମ୍ବା ଆମେ ସେ ପରିସ୍ଥିତିରେ ଆମେ ତା ସହିତ ସହଯୋଗ କରିବା, ସେ କଥା ନ କରି ଆମେ ତାକୁ ପରିହାସ କରୁ। ଆମେ ପରିସ୍ଥିତିକୁ ବୁଝେଇବା ବଦଳରେ ଆମେ ପରିହାସ କରୁ, ସହଯୋଗ କରିବା ବଦଳରେ ଆମେ ତାଙ୍କୁ ନିନ୍ଦା ଦେଉ, ତାଙ୍କ ମୁହଁରେ ହସ ଦେବା ବଦଳରେ ଆମେ ତାଙ୍କ ଆଖିରେ ଲୁହ ଦେବାକୁ ପ୍ରଚେଷ୍ଟା କରୁ। ତେଣୁ ପ୍ରିୟ ସଜ୍ଜନ, ଗୋଟେ କଥା ଆପଣମାନେ ମନେ ରଖିଥିବେ, ଏସବୁ କଥାକୁ ଦେଖିକି ଯେଉଁମାନେ ନିରବ ରହିଯାଆନ୍ତି, ଏସବୁ କଥାକୁ ଦେଖିକି ଯେଉଁମାନେ ପରିହାସ କରନ୍ତି, ତା ଘରେ ନିଆଁ ଲାଗିଛି ବୋଲି ଆଜି ଆପଣ ଦେଖିକି ହସୁଛନ୍ତି, ସେ ନିଆଁର ଝୁଲ ଆସିକି କେତେବେଳେ ତୁମ ଘର ଉପରେ ପଡ଼ିବ ତୁମେ ଜାଣିପାରିବ ନାହିଁ, ସେତେବେଳେ ତମ ଘର ମଧ୍ୟ ନିଆଁ ଲାଗିଯିବ। ତେଣୁକରି ନା ନା ନା, ଆମକୁ ଏ ସବୁରୁ ଆମକୁ ପରିତ୍ୟାଗ କରି ଆମକୁ ଉର୍ଦ୍ଧ୍ୱକୁ ଯିବାର ଅଛି। ମୃତ୍ୟୁ ସୁନିଶ୍ଚିତ, କର୍ମ ସୁନିଶ୍ଚିତ, ତମେ କର୍ମ କରିଚାଲ। ଗୀତା କହୁଛନ୍ତି, କର୍ମଣ୍ୟ ବେଦିକାରେସ୍ତୁ ମା ଫଳେଷୁ କଦାଚନ, ତୁମେ କର୍ମ କରିଲେ ତମକୁ ଫଳ ମିଳିବ ଏବଂ ତୁମେ ସେ ଫଳର ଆଶା ରଖ ନା। ମା ଫଳେଷୁ କଦାଚନ, ତୁମେ ଏ ଅର୍ଜୁନ ତୁମେ କର୍ମ କରିଚାଲ, ଫଳର ଆଶା ରଖ ନା। ଆମେ କହିବା ଯେ କର୍ମ କରିବି କେମିତି, ଫଳର ଆଶା ରଖିବିନି କେମିତି, ଆରେ ତ ଭଲ କର୍ମ କଲେ, ତମେ ଯଦି ଗୋଟେ ଆମ୍ବ ଗଛ ଲଗେଇବ, ଏଠି କ'ଣ ଆମ୍ବଡ଼ା ଫଳିବ କି, ଏଠି ଭଲ ଗଛ ଲଗେଇଲେ ପରା ଭଲ ଫଳିବ,
ସେଇଥିପାଇଁ ପରା କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ ଅତି ସଚେତନତାର ସହିତ କହୁଛନ୍ତି, ବାରମ୍ବାର କହୁଛନ୍ତି, ପୁଣି ମନେ ପକେଇ କହୁଛନ୍ତି, ହେ ଅର୍ଜୁନ କର୍ମଣ୍ୟବେଦିକାରସ୍ତୁ ମା ଫଳେଷୁ କଦାଚନ, ତୁମେ ଫଳ ପ୍ରତି ଜମା ଚିନ୍ତନ କର ନା, ତୁମେ କଠିନ ପରିଶ୍ରମ କରିଚାଲ, ତୁମେ କୌଶଳ ଲଗାଅ, ତୁମେ ଜ୍ଞାନ ଖର୍ଚ୍ଚ କର, ବୁଦ୍ଧି ଖର୍ଚ୍ଚ କର, ଏବଂ ତୁମର କର୍ମ ତୁମକୁ କ'ଣ ଦେବ, ଫଳ ପ୍ରଦାନ କରିବ, ତୁମେ ଫଳର ଆଶା ରଖ ନା, ଯେମିତିଆ ଗଛ ଲଗେଇବ ସେମିତିଆ ଫଳ ନିଶ୍ଚିତ ଭାବରେ ଫଳିବ। କିନ୍ତୁ ଏହାର ଅର୍ଥ ଏ ସେବକ ପ୍ରତିଟି ସମାଜରେ ଅଗଣିତ ଶ୍ରୋତାମାନଙ୍କୁ କହୁଛି, ଆପଣ ଅନ୍ୟ ଦୁଃଖରେ କେତେବେଳେ ପରିହାସ କରିବେନି, ଅନ୍ୟକୁ ସହଯୋଗ କରିବେ, ଅନ୍ୟକୁ ସହାନୁଭୂତି ଦେଖେଇବେ, ଅନ୍ୟକୁ ଦୟା ଦେଖେଇବେ, ଅନ୍ୟ ପ୍ରତି ପ୍ରେମ କରିବେ, ଅନ୍ୟ ଘରକୁ ସଜାଡ଼ିବେ। ଯଦି ଆମେ ଅନ୍ୟର ଘର ଭାଙ୍ଗୁ ତ କେତେବେଳେ ଆମ ଘର ଭାଙ୍ଗିଯିବ, ଯଦି ଆମେ ଅନ୍ୟର ଜୀବନ ନଷ୍ଟ କଲେ ଆମ ଜୀବନ କେତେବେଳେ ନଷ୍ଟ ହୋଇଯିବ, ଯଦି ଆମେ ଅନ୍ୟର ଝିଅକୁ ଆମେ ମଜାକ କରୁଛେ, ଥଟା କରୁଛେ, ଜୀବନ ସହିତ ଖେଳୁଛେ, କେତେବେଳେ ଆମ ଝିଅ ସହିତ କିଏ ଖେଳିବ। ହେରେ ଆତ୍ମ ନିଦ୍ରା ପରିହରି, ଏ ନିଦ୍ରାକୁ ପରିହାର କରିକି ତୁମେ ବାସ୍ତବ ଚେତନ ଶକ୍ତି ଆଡ଼କୁ ଆସ। ଭାଗବତ କହୁଛନ୍ତି ଗୋପୀ ଗୋପାଳ ମାନେ ସେ କଥା ଜାଣିଛନ୍ତି ବୋଲି, ଇଏ ଯେଉଁ ଛନ୍ଦ କପଟ, ଇଏ ସେ ଇଏ ନନ୍ଦ ଯଶୋଦାର ପୁଅ ଚାଲିଗଲା, ଇଏ କାହିଁକି କାନ୍ଦୁଛନ୍ତି, କାହିଁକି ଇଏ ନନ୍ଦ ଯଶୋଦାର ପୁଅ କୃଷ୍ଣ ଯିବ, ଏମାନେ କାହିଁକି ମୂର୍ଛିତ ହେଇଯାଉଛନ୍ତି, କାହିଁକି ନା, ସେ ତା ପୁଅ ହେଇଥାଉ, ସେ ତା ଝିଅ ହେଇଥାଉ, ମୁଁ ମୋର ବୋଲି ଭାବିବି, ମୋ ଝିଅ ପୁଅ ବୋଲି ତାକୁ ଯଦି ଭାବିଥିବେ ନା, ତାହେଲେ ମୋ ଝିଅ ପୁଅକୁ କିଏ ସହଯୋଗ କରିବ, ଦୟା ଦେଖେଇବ, ଉତ୍ତମ ଶିକ୍ଷା ଦେବ। ଅନେକ ମତେ ଅନେକ କୁହନ୍ତି ଗୋଟିଏ କଥା, ଗୋପାଳ ଭାଇ ଆପଣ ଏତେ ସମୟ ପିଲାମାନଙ୍କ ପଛରେ ମାନେ ଖର୍ଚ୍ଚ କରୁଛନ୍ତି, ଆପଣ କ'ଣ ପାଉଛନ୍ତି, କଲେଜରେ ସ୍କୁଲରେ ବୁଲି ବୁଲି କହୁଛନ୍ତି, ଯଦି ପିଲାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ହେଉଛନ୍ତି, ରାତି 2-3 ପର୍ଯ୍ୟନ୍ତ ଗଡ଼ିଯାଉଛି, କ'ଣ ଆପଣ ପାଉଛନ୍ତି, କାହିଁକି ସମୟଟା ନଷ୍ଟ କରୁଛନ୍ତି। ମୁଁ କହେ ନା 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 ନା, ସମୟ ନଷ୍ଟ ହେଉନି, ସେ ଯଦି ମୋର ଗୋଟେ ସାନ ଭାଇଟି ହେଇଥାନ୍ତା, ସେ ଯଦି ମୋର ଗୋଟେ ପୁଅଟି ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ନା ସେ ଯାହା କରୁଛୁ କରୁ, ମୋର କ'ଣ କହିବାର ଅଛି। ନା, ଏ ସେବକ ଉପଲବ୍ଧି କରିଛି ଯେଉଁମାନଙ୍କ ପାଇଁ ଏଇ ସମୟ ଦେଇଛି, ଯେଉଁମାନଙ୍କ ପାଇଁ ଅନେକ କଥା କହିଛି, ଆଜି ସେଇଭଳି ଯୁବକମାନେ, ଆଜି ସେଇଭଳି ମୋ ଭଉଣୀମାନେ ଆଜି ମୋ ସହିତ ଛିଡ଼ା ହେଇଛନ୍ତି, ଅନ୍ୟକୁ ସେବା କରିବା ପାଇଁ, ଅନ୍ୟକୁ ସହଯୋଗ ଦେବା ପାଇଁ, ସେମାନେ ମୋ ପଛରେ ଯୁବ ସଂସ୍କାର ପାଇଁ, ଯୁବପିଢ଼ିମାନଙ୍କର ବିକାଶ ପାଇଁ, ଅସହାୟ ଲୋକମାନଙ୍କର ସହଯୋଗ ପାଇଁ, ପଶୁପକ୍ଷୀମାନଙ୍କର ରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ ସେମାନେ ମଧ୍ୟ ଆଜି ମୋ ପଛରେ ଛିଡ଼ା ହେଇଛନ୍ତି। ଗୋପାଳ ଭାଇ ଆପଣଙ୍କ ସହିତ ଆମେ ଅଛୁ, 10 ତଳେ ପରିଶ୍ରମ ଯାହା କରିଥିଲି, 10 ପରେ ତାହା ଆଜି ସେଇ ଗଛଗୁଡ଼ିକ, ସେଇ ଛୋଟ ଛୋଟ ଗଛଗୁଡ଼ିକ ଆଜି ଫୁଲ ଫଳରେ ପୂର୍ଣ୍ଣ ହେଇସାରିଛନ୍ତି। ଇଏ ହେଉଛି ବାସ୍ତବର ଜୀବନ। ତେଣୁକରି ମୋର ଗୁରୁଜନମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଏଇ କଥାକୁ ମନେ ପକେଇବେ, । କାହାର ମୁଖ ଗଲା ଶୁଖି, କେହି ବୁଝିଲେ ବେନୀ ଆଖି, କାହାର ସୁଦାମ ମାନେ ନନ୍ଦ ଯଶୋଦାର ପୁଅ ଯାଉଛନ୍ତି, କିନ୍ତୁ ଅନ୍ୟମାନଙ୍କର ମୁହଁ ଶୁଖିଯାଉଛି, ଆଖିର ଲୁହ ଗଡ଼ିଯାଉଛି, କାନ୍ଦୁଛନ୍ତି। ତେଣୁ ଜୀବନ ହେଉଛି ଏଇଭଳି, ଆମେ ଅନ୍ୟକୁ ନିଜର କରିବା, ଅନ୍ୟକୁ ନିଜର କଲେ ଆମ ପିଲାମାନଙ୍କୁ କିଏ ନିଜର କରିବ, ଏବଂ ଆମ ପରିବାର ଗଢ଼ି ଉଠିବ। ଏବଂ ସେହି କଥାକୁ ମନେ ରଖି ଆଜିର କଥାକୁ ସାଙ୍ଗ କରିବା, ଆସନ୍ତାକାଲି ସକାଳେ ଶ୍ରବଣ କରିବା, ଭଗବାନ କୃଷ୍ଣ କେମିତି ଅକ୍ରୁରଙ୍କୁ, କେମିତି ନନ୍ଦ ଯଶୋଦାଙ୍କୁ, କେମିତି ଗୋପୀ ଗୋପାଳ ମାନଙ୍କୁ ବୁଝାଉଛନ୍ତି, ଇଏ ତ ହେଉଛି ଭାବର କଥା। ତେଣୁ ଆନନ୍ଦରେ ଆପଣ କୁହନ୍ତୁ, ଗୋବିନ୍ଦ ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ, ଜୟ ଜୟ ଗୋପାଳ, ଜୟ ଜୟ ଭାନୁ ଦୁଲାରି ରାଧା ପ୍ୟାରି କି ଜୟ ଜୟ, ଭାନୁ ଦୁଲାରି ରାଧା ପ୍ୟାରି କି ଜୟ ଜୟ, ଭାନୁ ଦୁଲାରି ରାଧା ପ୍ୟାରି କି ଜୟ ଜୟ,
जानो दुलारी राधा प्यारी की जय जय गोविंद जय जय गोपाल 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 जय जय